दर्शक बंधु राज्य सरकार गरीब एवं मध्यवित्तों ପାଇଁ ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଗତକାଲି ରାଜ୍ୟର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କ୍ୟାବିନେଟ୍ ବୈଠକ ବସିଥିଲା। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଏହା ହେଉଛି ପ୍ରଥମ ବୈଠକ। ଏହି ବୈଠକରେ 18 ଗୋଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିମଧ୍ୟରୁ ପ୍ରମୁଖ ପ୍ରସ୍ତାବ ହେଉଛି ରାଜ୍ୟ ସରକାରଙ୍କର ମୋ ଘର ଯୋଜନା। ତ ଦର୍ଶକ ବନ୍ଧୁ, ଏହି ମୋ ଘର ଯୋଜନା କ'ଣ ଏବଂ ଆପଣ କିପରି ଏହି ଯୋଜନାରୁ ଉପକୃତ ହୋଇପାରିବେ, ଚାଲନ୍ତୁ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ବତେଇଦେବି। ଗରିବ ଓ ମଧ୍ୟବିତ୍ତ ପରିବାର ପାଇଁ ରାଜ୍ୟ ସରକାର ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଋଣ ବା ସବସିଡି ଗୃହ ଋଣ ଆପଣମାନଙ୍କୁ ଯୋଗାଇ ଦିଆଯିବ। ଏହି ସବସିଡି ଋଣର ଅବଧି 10 ବର୍ଷ ରହିବ। ଋଣ ପରିଶୋଧ କରିବାକୁ ଆପଣଙ୍କୁ 10 ବର୍ଷ ସମୟ ମିଳିବ। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଯେତିକି ପରିମାଣର ଋଣ ଆପଣଙ୍କର ଗୃହ ପାଇଁ ଦରକାର, ଆପଣ ସେତିକି ପରିମାଣର ଋଣ ନେଇପାରିବେ। ଋଣ ସବସିଡି ଟଙ୍କା ରାଜ୍ୟ ସରକାର ବହନ କରିବେ। ହିତାଧିକାରୀ ନୂଆ ଘର ପାଇଁ ଋଣ ନେଇପାରିବେ ଏବଂ ପୁରୁଣା ଘର ମରାମତି ପାଇଁ ମଧ୍ୟ ଋଣ ନେଇପାରିବେ। ଆପଣ ଚାହିଁଲେ 10 ବର୍ଷ ପୂର୍ବରୁ ମଧ୍ୟ ଋଣ ପରିଶୋଧ କରିପାରିବେ। ପ୍ରଥମ ପର୍ଯ୍ୟାୟରେ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ମୋ ଘର ଯୋଜନାରେ ଋଣ ଆବେଦନ ପାଇଁ ଏକ ୱେବସାଇଟ୍ ଖୋଲାଯାଇଛି, rhodisha.gov.in। ମୋ ଘର ଏହି ୱେବସାଇଟ୍କୁ ଯାଇ ଅନଲାଇନ୍ ଜରିଆରେ ଆପଣ ଋଣ ଆବେଦନ କରିପାରିବେ। ଆସନ୍ତା ଜୁନ୍ 16 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁମାନଙ୍କର କଚ୍ଚା ଘର ଅଛି ସେମାନେ ଏହି ଯୋଜନାର ଯୋଗ୍ୟ ବିବେଚିତ ହେବେ ଏବଂ ଯେଉଁମାନଙ୍କର ଗୋଟିଏ କୋଠରୀ ବିଶିଷ୍ଟ ପକ୍କା ଘର ଅଛି ସେମାନେ ମଧ୍ୟ ଏହି ଯୋଜନାରୁ ଋଣ ନେଇପାରିବେ। ଆପଣ ପୂର୍ବରୁ ଘର ପାଇନଥିବେ ବା 70,000ରୁ କମ୍ ପରିମାଣର ଅର୍ଥର ଘର ଆପଣ ପାଇଥିଲେ, ଆପଣ ଏହି ଋଣ ଯୋଜନାରେ ଋଣ ନେଇପାରିବେ ବା ମୋ ଘର ଯୋଜନାରେ ଋଣ ନେଇପାରିବେ। ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ହୋଇଥିଲେ ଆପଣ ଋଣ ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ଆପଣଙ୍କର 4 ଚକିଆ ଯାନ ନଥିଲେ ଆପଣ ଋଣ ନେଇପାରିବେ। ପରିବାରର ଯେକୌଣସି ସଦସ୍ୟ ଯଦି ସରକାରୀ ଚାକିରି କରିଥାନ୍ତି ତେବେ ଆପଣ ଅଯୋଗ୍ୟ ବିବେଚିତ ହେବେ। ଆପଣଙ୍କର ଜଳସେଚିତ ଜମି 5 ଏକରରୁ କମ୍ ହୋଇଥିବ ଏବଂ ଅଣଜଳସେଚିତ ଜମି 15 ଏକରରୁ କମ୍ ହୋଇଥିଲେ ଆପଣ ଏହି ଯୋଜନାରେ ଋଣ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଏହି ମୋ ଘର ଯୋଜନାରେ କେଉଁମାନେ ଯୋଗ୍ୟ ହେବେ ଏବଂ କେଉଁମାନେ ଅଯୋଗ୍ୟ ବିବେଚିତ ହେବେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇଦେଲି। ତ ଆସନ୍ତା ଜୁନ୍ 16 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। କିପରି ଆପଣ ନିଜ ମୋବାଇଲରେ ଅନଲାଇନ୍ରେ ଆବେଦନ କରିବେ ମୁଁ ଡିଟେଲ୍ସ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅପଡ଼େଟ୍ ଜଣାଇଦେବି।